ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଜଗତକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆଜି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ଶେଷ ମ୍ୟାଚ୍। ହେଲେ ଘରକୁ ଫେରିଥିବା ଜସପ୍ରୀତ ବୁମରା ଏବେ ଦଳରେ ପୁଣି ଯୋଗ ଦେଇଛନ୍ତି। ସଞ୍ଜୁ ସାମସନ୍ ଚତୁର୍ଥ ଟି20 ଖେଳିବାକୁ ସ୍ଥିର ହୋଇଥିଲା, କିନ୍ତୁ କୁହୁଡ଼ି ଯୋଗୁଁ ଏହା ଗୋଟିଏ ବି ବଲ୍ ନ ପକାଇ ମ୍ୟାଚ୍ ବାତିଲ ହୋଇଥିଲା। ୱିକେଟ୍ କିପରଙ୍କ ପ୍ରତ୍ୟାବର୍ତ୍ତନ ଏବେ ଅହମ୍ମଦାବାଦର ସମ୍ଭବ ହୋଇଛି, ଯେଉଁଠାରେ ଟି20 ସିରିଜ୍ର ପଞ୍ଚମ ଏବଂ ଶେଷ ମ୍ୟାଚ୍ ଶୁକ୍ରବାର ଡିସେମ୍ବର 19 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ରହିଛି। କଟକ ଏବଂ ଧର୍ମଶାଳାରେ ଖେଳାଯାଇଥିବା ପ୍ରଥମ ଏବଂ ତୃତୀୟ ମ୍ୟାଚ୍ ଜିତିଥିଲା, ଯେତେବେଳେ ଦକ୍ଷିଣ ଆଫ୍ରିକା ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମଧ୍ୟ ଜିତିଥିଲା। ଏବେ ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ 3-1ରେ ସିରିଜ୍ ଜିତିବାକୁ ଚେଷ୍ଟା କରିବ, ଯେତେବେଳେ ଦକ୍ଷିଣ ଆଫ୍ରିକା ଟିମ୍ ସିରିଜ୍କୁ ଡ୍ର ବା ଶେଷ କରିବାକୁ ଚେଷ୍ଟା କରିବ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଟି20 ସିରିଜ୍ ପାଇଁ ସଞ୍ଜୁ ସାମସନଙ୍କୁ ଏପର୍ଯ୍ୟନ୍ତ ପ୍ଲେଇଂ ଏକାଦଶରେ ସାମିଲ କରାଯାଇ ନାହିଁ। ଅଷ୍ଟ୍ରେଲିଆ ଗସ୍ତ ସମୟରେ ଏହା କେବଳ ଦୁଇଟି ଟି20 ଖେଳିଥିଲେ। ଲକ୍ଷ୍ନୌର ଶେଷ ମ୍ୟାଚ୍ରେ ଶୁଭମନ ଗିଲ୍ ଆହତ ହେବା ପରେ ତାଙ୍କର ପ୍ରତ୍ୟାବର୍ତ୍ତନ ନିଶ୍ଚିତ ବୋଲି ବିବେଚନା କରାଯାଇଥିଲା, କିନ୍ତୁ କୁହୁଡ଼ି ଯୋଗୁଁ ଟସ୍ ହୋଇପାରିଲା ନାହିଁ। ଶୁଭମନ ଗିଲ୍ ପୂର୍ବ ଟି20 ବାଦ୍ ପଡ଼ିଥିଲେ। ପଞ୍ଚମ ଟି20ରେ ସେ ଖେଳିବା ଅସମ୍ଭବ ବୋଲି ବିବେଚନା କରାଯାଉଛି। ତେଣୁ ସଞ୍ଜୁ ସାମସନ୍ ଅହମ୍ମଦାବାଦର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଫେରିପାରନ୍ତି। ଗିଲ୍ଙ୍କ ଅନୁପସ୍ଥିତିରେ ସଞ୍ଜୁ ଅଭିଷେକ ଶର୍ମାଙ୍କ ସହ ଓପନିଂ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।